ଗୋଟିଏ ଜଙ୍ଗଲରେ ଗୋଟିଏ ଚିଲ ଦୁଇଟି ଦୋକାନ କରିଥିଲା। ଗୋଟିଏ ଫଳ ଦୋକାନ ଆଉ ଗୋଟିଏ ଆଇସ୍କ୍ରିମ୍ ଦୋକାନ। ଚିଲ ଟିକିଏ ଗରିବ ଥିଲା, ବାକି କାହାକୁ ଟଙ୍କାଟିଏ ଦେବ ନାହିଁ। ଜଙ୍ଗଲର ପକ୍ଷୀମାନେ ଚିଲ ପାଖରୁ କିଛି ଫଳମୂଳ ନିଅନ୍ତି। ଲିପୁ ଚଢ଼େଇ ଟିକିଏ ଗରିବ ଥିଲା। ସିଏ ଯାହା ରୋଜଗାର କରୁଥିଲା ତାର ସ୍ତ୍ରୀ ଓ ତାର ପିଲାମାନେ ଗୋଟିଏ ଓଳି ଖାଉଥିଲେ। ଥରେ ଲିପୁ ତାର ପିଲାମାନଙ୍କୁ ଧରି କିଛି ଫଳ ଆଣିବା ପାଇଁ ଚିଲ ଦୋକାନକୁ ଗଲା। ଲିପୁ ପାଖରେ ଯେତିକି ପଇସା ଥିଲା ସେଇ ପଇସାରେ ଫଳ କିଣିଲା। ତାହାପରେ ଲିପୁର ପିଲାମାନେ କହିଲେ, ବାପା ଆମେ ଆଇସ୍କ୍ରିମ୍ ଖାଇବୁ। କିନ୍ତୁ ଲିପୁ ପାଖରେ ତ ଆଉ ପଇସା ନାହିଁ। ଯାହା ଥିଲା ସେଇଥିରେ କିଛି ଫଳ କିଣି ସାରିଥିଲା। ଲିପୁ ତାହାପରେ ଚିଲକୁ କହିଲା, ଚିଲ ଭାଇ କିଛି ଆଇସ୍କ୍ରିମ୍ ଦେଇଥାନ୍ତ କି? ମୋର ପିଲାମାନେ ଖାଇବେ ବୋଲି କହୁଛନ୍ତି। ତାହାପରେ ଚିଲ କହିଲା, ହଁ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ରଖିଛି, ଆଉ କ'ଣ ପକେଇବା ପାଇଁ ରଖିଛି କି? ଦେ ପଇସାଟା ଆଗ ଦେ। ଲିପୁ କହିଲା, ଚିଲ ଭାଇ ଏବେ ମୋରି ପାଖରେ ପଇସା ଆଉ ନାହିଁ। ଯାହା ଥିଲା ସବୁ ସରିଗଲା। ଆରେ ଆରେ ପଇସା ନାହିଁ? ପୁଅମାନଙ୍କୁ ଆଇସ୍କ୍ରିମ୍ ଖାଇବା ପାଇଁ ଏତେ ମନ? ନାହିଁ ଚିଲ ଭାଇ, ମୁଁ କାଲି କିଛି ରୋଜଗାର କରି ପଇସା ଦେଇଥାନ୍ତି। ଚିଲ କହିଲା, ନା ନା ଆଜି କ'ଣ ତୋର ପିଲାମାନେ ଆଇସ୍କ୍ରିମ୍ ନ ଖାଇଲେ ମରିଯିବେ? ତୁ କାଲି ପଇସା ଧରିକି ଆସିବୁ ଆଉ ଆଇସ୍କ୍ରିମ୍ ନେବୁ। ତୁ ଆଗକୁ ବଢ଼, ମୋର ଦୋକାନ ଜାମ୍ ହୋଇଗଲାଣି। ସମସ୍ତଙ୍କ ପକ୍ଷୀ ଆଗରେ ଲିପୁକୁ ଅପମାନ କରିକି ଛାଡ଼ିଦେଲା। ଲିପୁ ତାର ପିଲାମାନଙ୍କୁ ବୁଝାଇ ଘରକୁ ନେଇଗଲା। ଘରକୁ ଯିବା ପରେ ଲିପୁ ମନ ଦୁଃଖ କଲା। ଲିପୁର ସ୍ତ୍ରୀ ଲିପୁକୁ ତମେ ମନ ଦୁଃଖ କ'ଣ ପାଇଁ କରୁଛ? କ'ଣ କରିବା, ଆମ ଭାଗ୍ୟରେ ଖାଲି ଦୁଃଖ ଲେଖା ହୋଇଛି। ମୁଁ ତମକୁ ଭଲରେ ଖାଇବା ପାଇଁ ଦେଇପାରୁଛି ନା ଆମ ପିଲାମାନଙ୍କୁ? ତାହାପରେ ଲିପୁର ସ୍ତ୍ରୀ କହିଲା, ନାହିଁ ନାହିଁ ତମେ ସେମିତି କ'ଣ ପାଇଁ ଭାବୁଛ? ମୁଁ ଆଉ ଆମ ପିଲାମାନେ ଖୁସିରେ ଅଛୁ। ଲିପୁ କହିଲା, ଆମ ପାଖରେ କ'ଣ ଭଲ ଖାଇବା ପାଇଁ ଅଛି ନା ଆମ ପାଖରେ ରହିବା ପାଇଁ ଗୋଟିଏ ଭଲ ଘର ଅଛି? ମୋର ପିଲାମାନେ କିଛି ଖାଇବା ପାଇଁ ମାଗିଲେ ମଧ୍ୟ ମୁଁ ଦେଇପାରୁନି। ଏତେ ଦୁଃଖ କଷ୍ଟରେ ଥାଇ ମଧ୍ୟ ତମେ କହୁଛ ଆମେ ଖୁସିରେ ଅଛୁ। ତାହାପରେ ଲିପୁର ସ୍ତ୍ରୀ କହିଲା, କାଲିଠୁ ମୁଁ ମଧ୍ୟ ତମ ସାଙ୍ଗେ ରୋଜଗାର କରିବା ପାଇଁ ଯିବି, ଆଉ ଆମ ପିଲାମାନେ ଯାହା ମାଗିଲେ ସବୁ ଦବା। ତାହା ପରଦିନ ଦୁଇ ଜଣ ତାଙ୍କ ପିଲାଙ୍କୁ କହିଲେ, ଆମେ କାମକୁ ଯାଉଛୁ, ସେଠି ଖାଦ୍ୟ ଅଛି, ଦୁଇ ଜଣ ଖାଇଦେବ। ଆଉ ଆମେ କାମରୁ ଆସିଲେ ତମ ପାଇଁ ଆଇସ୍କ୍ରିମ୍ ଆଣିବା ପାଇଁ ଯିବା। ତାହାପରେ ଦୁଇ ଜଣ ବାହାରି ଗଲେ। କାମ ଖୋଜିବା ପାଇଁ, କିନ୍ତୁ କୋଉଠି ବି କାମ ମିଳିଲା ନାହିଁ। ଦୁଇ ଜଣ ଗୋଟିଏ ଗଛ ତଳେ ବସି ମନ ଦୁଃଖ କଲେ। ଲିପୁର ସ୍ତ୍ରୀ କହିଲା, ଆମେ ଯଦି କିଛି ଆଜି ରୋଜଗାର କରିକି ନ ନେବା ତାହେଲେ ଆମ ଘରକୁ ଫେରିବା ନାହିଁ। ତାହାପରେ ଲିପୁ କହିଲା, ଆମ ପିଲାମାନେ ଅନାଇଥିବେ। ଲିପୁର ସ୍ତ୍ରୀ କହିଲା, ଆମେ ଘରକୁ ଗଲେ ଆମ ପିଲାମାନେ ଆଇସ୍କ୍ରିମ୍ ମାଗିବେ, ତାପରେ ଆମେ କ'ଣ କରିବା? ଏମିତି ଦୁଇ ଜଣ କିଛି ସମୟ ବସିଥିଲେ ମନ ଦୁଃଖରେ। କ'ଣ କରିବେ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ଲିପୁ କହିଲା, ମୋତେ ମଧ୍ୟ ଜୋରେ ଭୋକ ଲାଗିଲାଣି, କିଛି ଖାଇବା ମିଳନ୍ତାନି? ତାର କିଛି ସମୟ ପରେ ଲିପୁ ଓ ଲିପୁର ସ୍ତ୍ରୀ ଯେଉଁଠି ବସିଥିଲେ ସେଇଠି ଗୋଟିଏ ପାତ୍ରରେ କିଛି ଫଳ ଆସିଲା। ଲିପୁ କହିଲା, ଏହି ଫଳ କେଉଁଠାରୁ
କେଉଁଠାରୁ ଆସିଲା? ତାର ସ୍ତ୍ରୀ କହିଲା, ମୁଁ ମଧ୍ୟ ଜାଣିପାରୁନି ଏଇ ଫଳ କେଉଁଠାରୁ ଆସିଲା। ଦୁଇ ଜଣ ସେହି ଫଳକୁ ଖାଇଲେ। ତାହାପରେ ଲିପୁ କହିଲା, ଆମେ ଦୁଇ ଜଣ ସବୁ ଖାଇଦେଲେ, ଆମ ପିଲାମାନଙ୍କ ପାଇଁ କ'ଣ ନେବା? ଲିପୁର ସ୍ତ୍ରୀ କହିଲା, ଯେମିତି ତମେ ଖାଇବା କଥା କହୁ କହୁ ସେମିତି ଖାଇବା ଆସିଗଲା, ସେମିତି ଆମ ପିଲାମାନଙ୍କ ପାଇଁ ଆଇସ୍କ୍ରିମ୍ ଆସନ୍ତାନି। ଲିପୁ ଓ ଲିପୁର ସ୍ତ୍ରୀ ଆଖି ଆଗରେ ଦୁଇଟା ଆଇସ୍କ୍ରିମ୍ ଆସିଲା। ଲିପୁ ଓ ଲିପୁର ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନ ଆମ ଦୁଃଖ ସହି ନ ପାରି ଏହିପରି ଖାଦ୍ୟ ଦେଉଛନ୍ତି ବୋଧେ। ତାହାପରେ ଦୁଇ ଜଣ ସେହି ଆଇସ୍କ୍ରିମ୍କୁ ଧରି ଘରକୁ ଗଲେ। ତାଙ୍କ ପିଲାମାନେ ବହୁତ ଖୁସି ହୋଇଗଲେ ଆଉ ଖୁସିରେ ଆଇସ୍କ୍ରିମ୍ ମଧ୍ୟ ଖାଇଲେ। ଲିପୁ ତାର ସ୍ତ୍ରୀକୁ କହିଲା, ମୁଁ ଆଉ କିଛି ଖାଦ୍ୟ ମାଗୁଛି, ଆମେ ସମସ୍ତେ ଖାଇବା। ଲିପୁର ସ୍ତ୍ରୀ କହିଲା, ହଁ ମାଗ। ତାହାପରେ ଲିପୁ କହିଲା, ଆମ ପାଇଁ କିଛି ଫଳ ମିଳନ୍ତାନି? ତାର କିଛି ସମୟ ପରେ ମଧ୍ୟ କିଛି ଖାଇବା ଆସିଲା ନାହିଁ। ଲିପୁ କହିଲା, କାଇଁ ଖାଦ୍ୟ ଆସିଲା ନାହିଁ ତ? ଲିପୁର ସ୍ତ୍ରୀ କହିଲା, ଆମେ ସେଇ ଗଛ ପାଖକୁ ଗଲେ ଖାଦ୍ୟ ଆସିବ ବୋଧେ। ଚାଲ ଗଛ ପାଖକୁ ଯିବା। ଦୁଇ ଜଣ ପୁଣି ଗଛ ପାଖକୁ ଗଲେ। ଗଛ ତଳେ ବସି ଖାଇବା ମାଗିଲେ। କିଛି ସମୟ ପରେ ଖାଦ୍ୟ ଆସିଲା। ଲିପୁର ସ୍ତ୍ରୀ କହିଲା, ଦେଖିଲ ଏଇ ଗଛ ତଳେ ମାଗିଲେ ଖାଦ୍ୟ ଆସୁଛି। ତାହାପରେ ଲିପୁ ଏପଟ ସେପଟ ଦେଖିଲା ଗୋଟିଏ ବିଛଣା ପଡ଼ିଛି ଆଉ ସେଇ ବିଛଣାରେ ଲିପୁର ସ୍ତ୍ରୀ ବସିଛି। ଲିପୁ କିନ୍ତୁ ବିଛଣା ବାହାରେ ଥିଲା। ଲିପୁ କହିଲା, ମୁଁ ବିଛଣା ବାହାରେ ରହି ଖାଦ୍ୟ ମାଗେ, ଦେଖିବା ଖାଦ୍ୟ ଆସୁଛି ନା ନାହିଁ। ଲିପୁ କିଛି ଫଳ ମାଗିଲା, ତାର କିଛି ସମୟ ପରେ କିଛି ବି ଆସିଲା ନାହିଁ। ତାହାପରେ ଲିପୁ ତାର ସ୍ତ୍ରୀକୁ କହିଲା ଖାଦ୍ୟ ମାଗିବା ପାଇଁ। ତାର ସ୍ତ୍ରୀ ଖାଦ୍ୟ ମାଗିଲା। କିଛି ସମୟ ପରେ ଖାଦ୍ୟ ଆସିଲା। ଲିପୁ ବୁଝିପାରିଲା ଯେ ସେଇ ବିଛଣାର କାମ। ତାହେଲେ ତାର ସ୍ତ୍ରୀକୁ କହିଲା, ଏହି ଯେଉଁ ଆମେ ବିଛଣାରେ ବସିଛନ୍ତି, ଏହି ବିଛଣାଟି ଯାଦୁର ବିଛଣା। ସେଥିପାଇଁ ଆମେ ଯାହା ଖାଦ୍ୟ ମାଗୁଛନ୍ତି ସବୁ ଆମକୁ ମିଳୁଛି। ତାହାପରେ ଲିପୁର ସ୍ତ୍ରୀ କହିଲା, ଏହି ବିଛଣାକୁ ଆମ ଘରକୁ ନେଇଯିବା। ତାହାପରେ ଲିପୁ କହିଲା, ଏହି ବିଛଣାକୁ ଆମେ ନେବା କେମିତି? ତାହାପରେ ଲିପୁର ସ୍ତ୍ରୀ କହିଲା, ଏଇ ବିଛଣାଟି ଆମ ଘର ଯାଏ ଉଡ଼ି ଯାଆନ୍ତାନି। କିଛି ସମୟ ପରେ ସେଇ ବିଛଣାଟି ଉଡ଼ିବାରେ ଲାଗିଲା। ତାର ସ୍ତ୍ରୀ ସେଇ ବିଛଣାରେ ବସିଥିଲେ। ଆଗକୁ ଲିପୁ ଓ ତାର ସ୍ତ୍ରୀ ସେଇ ବିଛଣାକୁ ନେଇ କ'ଣ କରିଲେ ଆଗକୁ ଦେଖିବା।